କୁହନ୍ତି ତାକୁ ଗୁପଚୁପ, ପୁଣି କିଏ କୁହନ୍ତି ତାକୁ ପାନିପୁରୀ। ଖାଇବା କଥା ତ ଛାଡ଼ନ୍ତୁ, ଗୁପଚୁପର ନାଁ ଧରିଲେ ପାଟିରେ ପାଣି ଆସିଯାଏ। ସେଇଥିପାଇଁ କୁହନ୍ତି ଗୁପଚୁପ ଖାଦ୍ୟ ନୁହେଁ, ଗୋଟେ ଇମୋସନ। ଝିଅ ହୁଅନ୍ତୁ କି ପୁଅ, ଗୁପଚୁପ ସ୍ୱାଦ ସମସ୍ତଙ୍କ ପ୍ରିୟ। ତେବେ ଦେଶର ବିଭିନ୍ନ ପ୍ରାନ୍ତରେ ଗୁପଚୁପକୁ ନେଇ ରହିଛି ବିଭିନ୍ନ ନାଁ। ଆସନ୍ତୁ ଜାଣିବା କେଉଁ ସ୍ଥାନରେ ଗୁପଚୁପକୁ ନେଇ କେଉଁ ନାଁ ରହିଛି ଏବଂ ସେଠାରେ କିପରି ପ୍ରସ୍ତୁତ ହୋଇଥାଏ ଗୁପଚୁପ। ପାନିପୁରୀ, ଗୁପଚୁପକୁ ପାନିପୁରୀ ନାଁରେ ଅନେକ ଲୋକ ଜାଣିଛନ୍ତି। ବିଶେଷ ଭାବେ ଉତ୍ତର ଭାରତରେ ଏହାକୁ ପାନିପୁରୀ ନାଁରେ ଜଣାଯାଇଥାଏ। ଏହା ବେଶ୍ କ୍ରିସ୍ପି ଏବଂ ଟେଷ୍ଟି ହୋଇଥାଏ। ଏହାକୁ ଅଧିକ ଟେଷ୍ଟି କରିବାକୁ ଏଥିରେ ବିଭିନ୍ନ ଫ୍ଲେଭରର ପାଣି ଦିଆଯାଇଥାଏ। ଏଥିସହ ଚାଟ୍ ମସଲା ଏବଂ ସ୍ପାଇସି ମସଲା ଏହାର ସ୍ୱାଦକୁ ଆହୁରି ଦ୍ୱିଗୁଣିତ କରିଥାଏ। ଗୋଲଗପେ, ଗୋଲଗପେ ନାଁ ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣାରେ ବେଶ୍ ପ୍ରସିଦ୍ଧ। ସେଠାରେ ମଧ୍ୟ ପ୍ରସ୍ତୁତି ଶୈଳୀ ସମାନ ହୋଇଥାଏ, ହେଲେ ଏଥିରେ ବୁନ୍ଦି ଏବଂ ଖଟା ମିଠା ପାଣିରେ ପ୍ରସ୍ତୁତ କରାଯାଇଥାଏ। ପୁଚ୍କା, କଲିକତା, ବିହାର, ଝାଡ଼ଖଣ୍ଡରେ ଗୁପଚୁପକୁ ପୁଚ୍କା ବୋଲି କୁହାଯାଇଥାଏ। ପୁଚ୍କାରେ ଆଳୁ ଭୁଜିଆ ଏବଂ ଖଟା ପାଣି ଦିଆଯାଇ ପରଷା ଯାଇଥାଏ। ଗୁପଚୁପ, ଓଡ଼ିଶାରେ ଗୁପଚୁପ ପିଲାଠୁ ବଡ଼ ଯାଏ ସମସ୍ତଙ୍କ ପ୍ରିୟ। ରାସ୍ତା କଡ଼ରେ ବିକ୍ରି ହେଉଥିବା ଏହି ଗୁପଚୁପକୁ ଦେଖିଲେ ଆପେ ଆପେ ରାସ୍ତାରେ ଯାଉଥିବା ବ୍ୟକ୍ତିଙ୍କ ଗାଡ଼ି ଅଟକିଯାଏ, ଆଉ ସବୁ କଲେଜ ସାମ୍ନାରେ ଗୁପଚୁପ ଠେଲା ଆଗରେ ବେଶ୍ ଭିଡ଼ ଦେଖାଦେଇଥାଏ। ପାଣି ଗୁପଚୁପର ଚାହିଦା ଯେମିତି ଥାଏ, ଦହି ଗୁପଚୁପର ଚାହିଦା ବି ବେଶ୍ ଅଧିକ ଥାଏ। ପାନି କି ପତାସି, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଏହା ପାନି କି ପତାସି ନାଁରେ ପରିଚିତ। ପକୋଡ଼ି, ପକୋଡ଼ି ନାଁ ଶୁଣିଲେ ଆପଣ ଟିକେ କନଫ୍ୟୁଜ୍ ହୋଇପାରନ୍ତି, କିନ୍ତୁ ଗୁଜରାଟରେ ଗୁପଚୁପ ପକୋଡ଼ି ନାଁରେ ପରିଚିତ। ଏହାର ପ୍ରସ୍ତୁତି ଶୈଳୀ ମଧ୍ୟ ସମାନ ଏବଂ ସ୍ୱାଦ ମଧ୍ୟ ଗୁପଚୁପ ଭଳି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆୟୁର୍ବେଦ ହିଁ ସମାଧାନ।